ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ ମାରପିଟ କରିବ ଗଣ୍ଡଗୋଳ କରିବ ଲକ୍ଷେ ଟଙ୍କା ପୁରସ୍କାର ମୋ ଉପରେ ବି ଆକ୍ରମଣ କରିବାରେ ମାନେ ଯୋଜନା କରିଥିଲେ ଗତକାଲି ପଥରେଲ ଗାଁରେ ଗୋଟେ ସଭାରେ ବିଜୁ ଜନତା ଦଳର ସେଇଠି ନବ ଦାସ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସେ କିଛି ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଖବର ଆସିଲା ଯେ ନବ ଦାସର ଲୋକେ ଗଣ୍ଡଗୋଳ କରିବେ ମାରପିଟ କରିବେ ପଥରେଲ ଗାଁରେ ସମାବେଶ ଚାଲିଥିଲା ହଜାରେ ଲୋକେ ଖଣ୍ଡେ ଗାଁରେ ଥିଲେ ସଭା ସମାପ୍ତ ହେଲା ପରେ ମାଇକ୍ ଛଡ଼େଇକି ଟେଣ୍ଟକୁ ଭାଙ୍ଗିବା କାର୍ଯ୍ୟ ଭାଙ୍ଗିବା କାମ ବିଜୁ ଜନତା ଦଳର ସେଠି ସେ ଯେ ସମିତି ସଭ୍ୟ ପ୍ରାର୍ଥୀ ସେମାନେ ତାଙ୍କ ଗଣ୍ଡଗୋଳ କାମ କଲେ ମୋ ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ ଲୋକେ ମୋତେ ସୁରକ୍ଷା ଦେଲେ କାହିଁକି ଆକ୍ରମଣ କରୁଛନ୍ତି ଏମାନେ ଗଣତନ୍ତ୍ରରେ ରାଜନୈତିକ ଦଳ ତାଙ୍କର ଯେତିକି ଅଧିକାର ଅଛି ଆମର ବି ଅଧିକାର ଅଛି ଲୋକଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ ଯିଏ ଯାହାକୁ ସମର୍ଥନ କରିବ ମନ୍ତ୍ରୀମାନେ ଏଠି ବସିଛନ୍ତି ପୋଲିସକୁ ଲଗାଉଛନ୍ତି କାହିଁକି ଆକ୍ରମଣ କରିବା ପାଇଁ ମାରପିଟ କରିବା ପାଇଁ କାଲି ପଥରେଲରେ ମୋ ଉପରେ ବି ଆକ୍ରମଣ କରିଥାନ୍ତେ ଆମ ଦୁଇ ତିନି ଲୋକ ବାଡ଼େଇଲେ ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ ମାରପିଟ କରିବ ଗଣ୍ଡଗୋଳ କରିବ ଲକ୍ଷେ ଟଙ୍କା ପୁରସ୍କାର ତାଙ୍କ ଗୁପ୍ତ ବୈଠକରେ ଏକଥା ମଧ୍ୟ ସେମାନେ ଘୋଷଣା କରିସାରିଛନ୍ତି ଏଭଳି ଆକ୍ରମଣ ମୋ ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଶତାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ମୋ ସହ ସାମିଲ ହୋଇଛନ୍ତି ପୋଲିସ ଲଗେଇକି ଗୁଣ୍ଡାରାଜ ଆତଙ୍କରାଜ ମାରପିଟ ଯେଭଳି କରୁଛନ୍ତି ମୋ ମନରେ ବି କଷ୍ଟ ଅଛି ମୁଁ ବି ଦୁଃଖ ପ୍ରକାଶ କରୁଛି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ଯେଭଳି ଭାବରେ ମାରପିଟ କରୁଛନ୍ତି ଆକ୍ରମଣ କରୁଛନ୍ତି ଏବଂ ପୋଲିସକୁ ମୁଁ ଅନୁରୋଧ କରୁଛି ଆହ୍ୱାନ କରୁଛି ଯେ ପୋଲିସ ନିରପେକ୍ଷ ରହୁ ପୋଲିସର ଭୂମିକା ନିରପେକ୍ଷ ହେବା ଆବଶ୍ୟକତା ଗଣତନ୍ତ୍ରରେ ପୋଲିସ ବିଜୁ ଜନତା ଦଳର ହାତ ବାରି ଶୋଇକି ପୋଲିସ ବିଜୁ ଜନତା ଦଳର ଲୋକଙ୍କୁ ସୁରକ୍ଷା ଦେଲେ ଏ ବିଶୃଙ୍ଖଳା ଆଗାମୀ ଦିନରେ ଅଧିକ ବଢ଼ିବ ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ ଭାଗବତ ପ୍ରତିଦିନ ସକାଳ 6ଟାରେ